ଜିଲ୍ଲାରେ ଇଲେକ୍ଟ୍ରୋନିକ୍ ହୋମିଓପାଥିକ ଔଷଧ ଦୋକାନରେ ବିଷାକ୍ତ ଔଷଧ ବିକ୍ରି ହୋଇଥିବା ଘଟଣା ଗତ ତିନି ଦିନ ଧରି ସତୀଗାଁ ଟିଭି ଷ୍ଟିଙ୍ଗ ଅପରେସନରେ ସବୁକିଛି ସତ ସାମ୍ନାକୁ ଆଣିଛି। ସତ ଥିଲା ଏହା ଯେ ଔଷଧ ନୁହେଁ ବିଷ। ତ ଏଭଳି ଘଟଣାକୁ ନେଇ ଆମେ ସ୍ୱାସ୍ଥ୍ୟ ବିଭାଗର ସମସ୍ତ କର୍ମଚାରୀଙ୍କୁ ଭେଟିଥିଲୁ ଏବଂ ପ୍ରତିକ୍ରିୟା ମଧ୍ୟ ବୁଝିଥିଲୁ, ହେଲେ ସମସ୍ତେ କ୍ୟାମେରା ଆଗରୁ ଦୂରେଇ ରହିଥିଲେ। ଗତ କିଛି ସମୟ ପୂର୍ବରୁ ଆମେ ସ୍ୱାସ୍ଥ୍ୟ ବିଭାଗର ଡିଆଇ ମହେଶଙ୍କୁ ଭେଟିବା ପରେ ଘଟଣା ସମ୍ପର୍କରେ ଜଣାଇଥିଲୁ, ହେଲେ ସେ କ୍ୟାମେରା ସମ୍ମୁଖରୁ ଦୂରେଇ ରହି ପ୍ରତିକ୍ରିୟା ରଖିଥିଲେ ଯେ ଭୁବନେଶ୍ୱରରୁ ଏହାର ପ୍ରତିକ୍ରିୟା ନେଇପାରିବେ, ଯାହା ଆହୁରି ସନ୍ଦେହଭୂତ କରିଥିଲା ଯେ ସ୍ୱାସ୍ଥ୍ୟ ବିଭାଗ ଆଉ ଏହି ବ୍ୟବସାୟୀମାନଙ୍କ ମଧ୍ୟରେ ସେମିତି କିଛି ମଧୁଚନ୍ଦ୍ରିକା ରହିଛି। ତ ଏପରେ ଆମେ ଆଜି ପହଞ୍ଚିଥିଲୁ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ପାଖରେ। ଶେଷରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ରଖିଥିଲେ ଆଉ ଏକ ପ୍ରତିକ୍ରିୟା ଯେ ଏଭଳି ଘଟଣା ସାମ୍ନାକୁ ଆସିଛି, ତ ତୁରନ୍ତ ଏହି ଘଟଣାର ତଦନ୍ତ କରାଯିବ। ତଦନ୍ତ କରିବା ପରେ ଘଟଣା ସତ ହୋଇଥିଲେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପ୍ରତିଶ୍ରତି ଦେଇଛନ୍ତି ଜିଲ୍ଲା। ଔଷଧ ଦୋକାନରେ ଏବେ ବିଷାକ୍ତ ଔଷଧ ବିକ୍ରି ହେଉଥିବାର ଦେଖିବାକୁ ମିଳିଛି, ହେଲେ କୌଣସି ଅବଧି ନାହିଁ, ସେମାନଙ୍କୁ ବିକିବା ପାଇଁ ପରମିସନ ନାହିଁ ବୋଲି କହୁଛନ୍ତି। ହେଲେ ଏଭଳି ମେଡିସିନ୍ ଖାଇବା ଦ୍ୱାରା ଲୋକଙ୍କ ଜୀବନ ବି ଯାଇଛି, ଅଭିଯୋଗ ଆସୁଛି, କ'ଣ ସାର୍ ନିଆଯାଉଛି ପଦକ୍ଷେପ? ମୋର ଯେତିକି ଜାଣିକାରୀ ଅଛି, ସେଥିରେ ଡ୍ରଗ୍ ଇନ୍ସପେକ୍ଟର ତାଙ୍କର ଏଡିଏମ୍ ଏଫ୍ଡବ୍ଲ୍ୟୁ ଏଡିଏମ୍ ପିଏଚ୍ ଅଣ୍ଡରରେ ଡ୍ରଗ୍ ଇନ୍ସପେକ୍ଟର ଅଛନ୍ତି, ସେମାନେ ଏଇଟା ଏନକ୍ୱାରି କରିପାରିବେ, ତଦନ୍ତ କରିପାରିବେ ବିଷୟରେ, ତାଙ୍କୁ ଜଣାଇବେ ଏ ବିଷୟ ଉପରେ। କିଛି ସମୟ ପୂର୍ବରୁ ଆମେ ଡ୍ରଗ୍ ଇନ୍ସପେକ୍ଟରଙ୍କୁ ଭେଟିଲୁ ଏବଂ ପ୍ରତିକ୍ରିୟା ମାଗିଲୁ, ହେଲେ ସେ ସିଧାସଳଖ କହିଲେ ଘଟଣା ସମ୍ପର୍କରେ କିଛି କହିପାରିବେ ନାହିଁ, ଭୁବନେଶ୍ୱରରୁ ପ୍ରତିକ୍ରିୟା ନେବା ପାଇଁ। ଠିକ୍ ଅଛି, ମୁଁ କହୁଛି ନା ତାଙ୍କ ପାଇଁ, ମୁଁ କହୁଛି ଆଡମିନିଷ୍ଟ୍ରେସନ ପାଇଁ, ମୁଁ କହୁଛି ଯାହା ବି ଏଡିଏମ୍ ପିଏଚ୍ ଅଣ୍ଡରରେ ଯାହା ବି ତା ନିୟମ ଅଛି, ସେ ଅନୁସାରେ ଆମେ ତଦନ୍ତ କରିପାରିବୁ। ଦେଖିବା ଲାଗି ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ପାଣିର ଜାର ହେବନି। କେନ୍ଦ୍ରାପଡ଼ାରୁ ସ୍ୱର୍ଣ୍ଣଦଳ ପ୍ରତିଜ୍ଞା।